ନମସ୍କାର ଓଡ଼ିଶାବାସୀ, ସ୍ୱାଗତ ଆପଣମାନଙ୍କୁ ଆମ ୱାନ୍ ମିନିଟ୍ ଓଡ଼ିଆ ନ୍ୟୁଜ୍ରେ। ସରକାର ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ତିଆରି କରିବାରେ ଲାଗିଛନ୍ତି। କେବଳ ମହିଳା ବା କୃଷକମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ତିଆରି କରିଛନ୍ତି ସରକାର। ସରକାର ଏବେ ଏବେ ଏକ ନୂଆ ଯୋଜନା ତିଆରି କରିଛନ୍ତି, ଯାହା କେବଳ ଝିଅମାନଙ୍କୁ ମିଳିବ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ପାଖକୁ। ସରକାର ବାହାର କରିଛନ୍ତି ଏକ ନୂଆ ଯୋଜନା, ଯାହାକି କେବଳ ଝିଅମାନଙ୍କୁ ହିଁ ମିଳିବ ଟଙ୍କା। ଏହାର ନାମ ହେଉଛି କନ୍ୟା ସୁମଙ୍ଗଳ ଯୋଜନା। କ୍ୟାବିନେଟ ବୈଠକରେ ଏହାର ମଞ୍ଜୁରୀ ମିଳିସାରିଛି। ଏହି ଯୋଜନାରେ ଝିଅମାନଙ୍କୁ ଭଲ ଶିକ୍ଷା, ଭଲ ଭବିଷ୍ୟତ ପାଇଁ ଆର୍ଥିକ ସ୍ଥିତିରେ ସହଯୋଗ କରାଯିବ। ଏହି ଯୋଜନାରେ ସରକାର ଝିଅମାନଙ୍କୁ ଛଅଟି କିସ୍ତିରେ 15,000 ଟଙ୍କା ଦେବେ। ପ୍ରଥମ କିସ୍ତି ଗୋଟିଏ ବର୍ଷ ଟୀକାକରଣରେ ଝିଅମାନଙ୍କୁ 2000 ଟଙ୍କା ଦେବେ। ଏହାପରେ ପ୍ରଥମ କ୍ଲାସ୍ ବା ଫାଷ୍ଟ ନାମ ଲେଖାରେ ଝିଅମାନଙ୍କୁ ଆହୁରି 2000 ଟଙ୍କା ଦେବେ। ଏହାପରେ ଷଷ୍ଠ ଶ୍ରେଣୀରେ ପ୍ରବେଶ କଲେ ଝିଅମାନଙ୍କୁ ମିଳିବ 2000 ଟଙ୍କା। ଏହାପରେ ନବମ ଶ୍ରେଣୀରେ ପ୍ରବେଶ କଲେ ଝିଅମାନଙ୍କୁ ମିଳିବ 3000 ଟଙ୍କା। ଏହାପରେ +2 ବା ଯୁକ୍ତ ଦୁଇରେ ଥିବା ସମୟରେ ବା ଏଠୁ ବାହାରିବା ସମୟରେ ଝିଅମାନଙ୍କୁ ମିଳିବ 5000 ଟଙ୍କାର ସହାୟତା ମିଳିବ। ଝିଅମାନେ ଏହି ଯୋଜନା କେବେଠାରୁ ଆପ୍ଲାଏ କରିବେ ଓ ଏହା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର, ଏହା ଆଉ ଗୋଟେ ଭିଡ଼ିଓରେ ଜାଣିବା। ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।